সাবসক্রাইব করানু এবার আমলকু আেস করারা লেটেস্ট ভিডিওর নোটিফিকেসন আপন মানুষ সর্বপ্রথমে মিয নমস্কার বন্ধুগণ বন্ধুগণ আপন মানুষ আমিট্যুব চ্যানেল স্বাগত বন্ধুগণ আজ আমি আপন মানি কিছু মহৎ ও জ্ঞানপূর্ণ অনুচিন্ত ভিডিও নেই আসিছু যা বন্ধুগণ আপনার জাঁয়া অত্যন্ত হি গুরুত্বপূর্ণ অটে তে বন্ধুগণ আস্তু আজিন্ত ভিডিও কু আভ করা ବନ୍ଧୁଗଣ ମନେ ରଖିଥିବେ ଘରର ଦକ୍ଷିଣ ଦିଗରେ ଯଦି ଝରକା ରହିଥାଏ ତେବେ ଅଧିକାଂଶ ସମୟରେ ତାକୁ ବନ୍ଦ ରଖିବା ଉଚିତ ଏହାଦ୍ୱାରା କୌଣସି କାରଣରୁ ଘରେ ବାଦ ବିବାଦ ଦେଖା ଦେଇଥାଏ ଶୋଇବା ଘରେ କବାଟରୁ କିମ୍ବା ଖଟରୁ କେବେ ବି ଶବ୍ଦ ବାହାରିବା ଉଚିତ ନୁହେଁ ଏହା ଅଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ ମନେ ରଖିବେ ବନ୍ଧୁଗଣ ଶୋଇବା ଘରେ ଖଟକୁ ଏପରି ପକାଇବା ଉଚିତ ଯେପରି ଶୋଇବା ସମୟରେ ମୁଣ୍ଡ ଦକ୍ଷିଣ ଦିଗକୁ ରହିବ ଏହା ଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ନବବିବାହିତ ଦମ୍ପତି କେବେବି ଶୋଇବା ଘରର ଦ୍ୱାର ସମ୍ମୁଖରେ ଖଟ ପକାଇବା ଉଚିତ ନୁହଁ ଝରକାରେ ପର୍ଦ୍ଦା ଲଗାଇବା ଉଚିତ ଏହା ଅତ୍ୟନ୍ତ ହିଁ ଶୁଭପ୍ରଦ ହୋଇଥାଏ ଘରର ବାୟବକୋଣ ଅର୍ଥାତ୍ ଉତ୍ତର ପଶ୍ଚିମ କୋଣରେ ନବ ବିବାହିତ ଦମ୍ପତିଙ୍କ ପାଇଁ ଶୟନକକ୍ଷ କରିବା ଉଚିତ ଯାହାଦ୍ୱାରା ସେମାନଙ୍କ ଭିତରେ ସମ୍ପର୍କ ନିବିଡ଼ ହୋଇଥାଏ ବନ୍ଧୁଗଣ ମନେ ରଖିବେ ସ୍ଵାମୀ ଏବଂ ସ୍ତ୍ରୀ ଶୋଇବା ଘରେ କେବେବି ମୃତ ବ୍ୟକ୍ତିଙ୍କର ଫଟୋ କିମ୍ବା ବୟସ୍କ ଲୋକଙ୍କର ଫଟୋ ରଖିବା ଉଚିତ ନୁହଁ ଏହା ଅଶୁଭ ହୋଇଥାଏ ଶୋଇବା ଘରେ କେବେବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ ଏହା ଦ୍ୱାରା ଭୟଙ୍କର ସମସ୍ୟା ଦେଖାଦିଏ ବୈବାହିକ ଜୀବନ ଉପରେ ଏହାର ଘୋର ପ୍ରଭାବ ପଡ଼ିଥାଏ ଘରର ଐଶାନ୍ୟ କୋଣକୁ ସଫା ରଖିବା ସହିତ ପାଣି ପାତ୍ର କିମ୍ବା ପିଇବା ପାଣି ରଖିବା ଏହା ଶୁଭପ୍ରଦ ହୋଇଥାଏ ଏହା ଦ୍ୱାରା ବୈବାହିକ ଜୀବନରେ ଖୁସି ପ୍ରାପ୍ତ ହୋଇଥାଏ ଯଦି ବୈବାହିକ ଜୀବନରେ କୌଣସି ସମସ୍ୟା ଦେଖାଦେଉଥାଏ ତେବେ ଛୋଟ ପିଲାଙ୍କୁ ମିଠା ଦେବା ଦ୍ୱାରା ବିଭିନ୍ନ ପ୍ରକାରର ସମସ୍ୟା ଦୂର ହୁଏ ସାତ ପ୍ରକାରର ଦାନ ମିଶାଇ ପକ୍ଷୀମାନଙ୍କୁ ଖୁଆଇବା ଦ୍ୱାରା ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇଥାଏ ଘରର ବିମ୍ ତଳେ ଶୋଇବା ଖଟ ପକାଇବା ଉଚିତ ନୁହେଁ ଏହା ଅଶୁଭ ହୁଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦୂରତା ବୃଦ୍ଧି ପାଇଥାଏ ମନେ ରଖିବେ ବନ୍ଧୁଗଣ ଶୋଇବା ସ୍ଥାନର ଛାତରେ କୌଣସି ବିମ୍ ଯଦି ରହିଥାଏ ତେବେ ବିମ୍ରେ ଏକ ବଂଶୀ ଲଗାଇ ରଖିବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ ଶୋଇବା ଘରେ କେବେବି ଆଇନ ଲଗାଇବା ଉଚିତ ନୁହେଁ ଏହା ଅଶୁଭ ହୋଇଥାଏ ଯଦି ରହିଥାଏ ତେବେ ଶୋଇବା ସମୟରେ ତାକୁ ଢାଙ୍କିକରି ଶୋଇବା ଶୁଭପ୍ରଦ ହୋଇଥାଏ ଶୋଇବା ଘରେ କେବେବି ଫର୍ଣ୍ଣିଚର୍ କିମ୍ବା ଗୋଲାକାର କିମ୍ବା ଅର୍ଦ୍ଧ ଗୋଲାକାର ରଖିବା ଉଚିତ ନୁହଁ ଏହା ଅଶୁଭ ହୁଏ ସ୍ୱାମୀ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଦେଖାଦେଇଥାଏ ଶୋଇବା ଘରର ଖଟ ତଳେ କେବେବି ଅଳିଆ ଆବର୍ଜନା ରଖିବା ଉଚିତ ନୁହଁ ଏହା ଦ୍ୱାରା ଅଶୁଭ ହୁଏ ଏବଂ ନକରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଏବଂ ଆପଣଙ୍କ ପରିବାର ଉପରେ ପଡ଼ିଥାଏ ଶୋଇବା ଘରର ରଙ୍ଗ ଧଳା ଲାଲ ଗାଢ଼ ରଙ୍ଗ କରିବା ଉଚିତ ନୁହେଁ ଏହା ଅଶୁଭ ହୁଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଘରେ ବନ୍ଧୁବାନ୍ଧବଙ୍କ ବ୍ୟତୀତ ବାହାର ଲୋକଙ୍କୁ କେବେବି ଶୋଇବା ଘରେ ବସାଇବା ଉଚିତ ନୁହଁ ବୈଠକ ଘରେ ବସାଇବା ଉଚିତ ଏହା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ଦେଖା ଦେଇଥାଏ ଯଦି ମାନସିକ ସମସ୍ୟା କିମ୍ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ମନମାଳିନ୍ୟ ଦେଖାଦିଏ ତେବେ ଶୋଇବା ସମୟରେ ମୁଣ୍ଡ ପାଖରେ ଗୋଟିଏ ବଂଶୀ ରଖିବା ଦ୍ୱାରା ଏହା ଶୁଭପ୍ରଦ ହୋଇଥାଏ ସନ୍ତାନ ଇଚ୍ଛା ରଖୁଥିବା ଦମ୍ପତିମାନେ ଶୋଇବା ଘରର ଉତ୍ତର ପଟରେ ନାଚୁଥିବା ମୟୂରର ଫଟୋ କିମ୍ବା ଗାଈ ବାଛୁରୀର ଫଟୋ ଲଗାଇବା ଦ୍ଵାରା ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ ଶୋଇବା ସମୟରେ ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କର ବାମପଟରେ ଶୋଇବା ଶୁଭ ହୋଇଥାଏ ଏହା ଦ୍ୱାରା ଉଭୟଙ୍କ ମଧ୍ୟରେ ମନମାଳିନ୍ୟ ଦୂର ହୋଇଥାଏ ଘରର ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ ଏହା ଅଶୁଭ ହୁଏ ଏବଂ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଖରାପ ମଧ୍ୟ ହୋଇଥାଏ ଶୋଇବା ଘରେ କେବେ ବି ଲୁହାରେ ତିଆରି ଖଟ ରଖି ଶୋଇବା ଉଚିତ ନୁହେଁ ଏହା ଅଶୁଭ ହୁଏ ବୈବାହିକ ଜୀବନରେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଅନୁଭବ ହୋଇଥାଏ ସେମାନଙ୍କ ଭିତରେ ଦୂରତା ବୃଦ୍ଧି ପାଉଛି ତେବେ ଶୋଇବା ଘରେ ଗୋଟିଏ ଶଙ୍ଖ ରଖିବା ଦ୍ୱାରା ସେସବୁ ସମସ୍ୟା ଆପଣଙ୍କର ଦୂର ହୋଇଥାଏ ଘରର ଐଶାନ୍ୟ କୋଣରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ବସି କୌଣସି ପୂଜା କରିବା ଦ୍ୱାରା ଏହା ଶୁଭ ଓ ମଙ୍ଗଳକାରୀ ହୋଇଥାଏ ତା ସହିତ ଆପଣଙ୍କ ସମ୍ପର୍କ ମଧ୍ୟ ମଜବୁତ ହୋଇଥାଏ ଯଦି ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ଅନ୍ୟ ଲୋକଙ୍କ ପ୍ରତି ଆକର୍ଷିତ ହୋଇ ପରିବାରରୁ ଅଲଗା ହୋଇଥାନ୍ତି ତେବେ ଶୋଇବା ସମୟରେ ତକିଆ ତଳେ କଉଡ଼ି ରଖିବା ଦ୍ୱାରା ସେସବୁ ସମସ୍ୟା ଦୂର ହୋଇଥାଏ ଶନିବାର ଦିନ ଆମ୍ବ କିମ୍ବା ଅଶୋକ ଡାଳ ଶୋଇବା ଘରେ ରଖିବା ଦ୍ୱାରା ଏହା ଶୁଭ ହୁଏ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧୁର ହୋଇଥାଏ ମନେ ରଖିବେ ବନ୍ଧୁଗଣ ଶୋଇବା ଘରେ ଖରାପ ଘଡ଼ି ଇଲେକ୍ଟ୍ରିକାଲ ଉପକରଣ ଚିରାଫଟା ଚିତ୍ର ରଖିବା ଉଚିତ ନୁହେଁ ଏହା ଦ୍ୱାରା ଅଶାନ୍ତି ବୃଦ୍ଧି ହୁଏ ଏବଂ ନକାରାତ୍ମକତା ଶକ୍ତି ମଧ୍ୟ ଘରେ ବୃଦ୍ଧି ପାଇଥାଏ ଘରର କୌଣସି ବି ସ୍ଥାନରେ ପାଣି ଜମା କରି ରଖିବା ଉଚିତ ନୁହଁ ଏହା ଶୁଭପ୍ରଦ ହୋଇନଥାଏ ଏହା ଦ୍ୱାରା ଘରେ କଳହ ହେବାର ସମ୍ଭାବନା ବୃଦ୍ଧି ପାଇଥାଏ ପ୍ରତ୍ୟେକ ଦିନ ଘର ପୋଛା ଲଗାଇବା ସମୟରେ ପାଣିରେ କିଛି ଲୁଣ ମିଶାଇ ପୋଛା ଲଗାଇବା ଦ୍ୱାରା ଏହା ଶୁଭପ୍ରଦ ହୋଇଥାଏ ଘରର କଳି ଝଗଡ଼ା ସବୁ ଦୂର ହୋଇଥାଏ ମହିଳାଙ୍କ ହାତରେ ସବୁବେଳେ ଦୁଇଟି ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ ଏହା ଅତ୍ୟନ୍ତ ଶୁଭ ହୁଏ ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏପରି କରିବା ଦ୍ୱାରା ମଜବୁତ ହୋଇଥାଏ ଶୋଇବା ଘରେ ସମୁଦ୍ର ଝରଣା କିମ୍ବା ପାଣିର ଫଟୋ ଲଗାଇବା ଉଚିତ ନୁହେଁ ଏହା ଅଶୁଭ ହୁଏ এবং স্বামী স্ত্রী ভিতরে অবিশ্বাসতা বৃদ্ধি পাই তেণু এপরি ফটো কেবেবি শা ঘরে লগা তু না শৈবা ঘরে মহাভারতের ফটো তাজমহল ফটো হিংস্র জন্তুঙ্ ফটো লগাইয়া উচিত নুহ এদারা মনে নকারকতা ভাবনা সৃষ্টি হয়ে থাকে সুখময় জীবন অতিবাহিত করা হলে ঘরে মাতাঙ্গি যন্ত্র রক্ষা সহ মাতাঙ্গি মন্ত্র জপ করা দ্বারা ବୈବାହିକ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ ଯଦି ଦାମ୍ପତ୍ୟ ଜୀବନରେ ଲଗାତାର ସମସ୍ୟା ବୃଦ୍ଧି ପାଉଥାଏ ତେବେ ପ୍ରତ୍ୟେକ ଦିନ ଶିବ ପାର୍ବତୀଙ୍କ ଫଟୋ ପାଖରେ ଘିଅ ଦୀପ ଲଗାଇବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ ଜ୍ୟୋତିଷଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଜବୁତ କରିବା ପାଇଁ ହେଲେ ପ୍ରତ୍ୟେକ ଶୁକ୍ରବାର ଦିନ କନ୍ୟାମାନଙ୍କୁ ଘରକୁ ଡାକି ଧଳା ମିଠା ଦ୍ରବ୍ୟ ଖୁଆଇବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପର୍କ ମଜବୁତ ହୋଇଥାଏ ଆଶା କରୁଛି ବନ୍ଧୁଗଣ ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଚ୍ୟାନେଲ୍ରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ ଧନ୍ୟବାଦ